ପୁଣି ଗୁଣିଗାରେଡ଼ିରୁ ଫୁଟିଲା ଗୁଳି। ଗୁଣିଗାରେଡ଼ି ସନ୍ଦେହରୁ ଲୋକଙ୍କୁ ମାରପିଟ କରିବା ଘଟଣା ନୂଆ ନୁହେଁ, କିନ୍ତୁ ଡାହାଣି ଭାବି ଗୁଳିମାଡ଼ କରିବା ଘଟଣା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଡାହାଣି ସନ୍ଦେହରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି, ଆଉ ଗୁଳିମାଡ଼ରେ ଗୁରୁତର ଆହତ ମହିଳାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଲେ ବିଶୋଇ ଥାନା ତଲକବାଦୀ ଗାଁର ମାଇନ ହେମ୍ରମ। ମିଳିଥିବା ସୂଚନା ଅନୁଯାୟୀ ସେହି ଗାଁର ରୂପାୟଙ୍କ ପୁଅ ଠାକୁର ବର୍ଷକ ତଳେ ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ପଛରେ ଗୋବିନ୍ଦ ଓ ତା ସ୍ତ୍ରୀ ମାଇନଙ୍କ ଗୁଣିଗାରେଡ଼ି ଥିବା ସନ୍ଦେହ କରିଥିଲେ ରୂପାୟ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ହେଉଥିଲା। ରବିବାର ରାତିରେ ରୂପାୟ ସବୁଦିନ ପାଇଁ ଗୋବିନ୍ଦ ଓ ମାଇନଙ୍କୁ ମାରିବାକୁ ଯୋଜନା କରିଥିଲା। ରାତି ଅଧରେ ସମସ୍ତେ ଶୋଇପଡ଼ିବା ପରେ ଗୋବିନ୍ଦର ଘର ଉପରେ ଚଢ଼ିଥିଲା ସେ। ଚାଳ ଛପର ଘର ଉପରୁ ଗୋବିନ୍ଦ ଓ ମାଇନ ଶୋଇଥିବା ଅବସ୍ଥାରେ ସେ ଗୁଳି ମାରିଥିଲା। ତମ ନାମ କ'ଣ? ଗୋବିନ୍ଦ ହେମ୍ରମ। ଗୁଳି ମାରିଦେଇଛି। ଗୁଳି ମାରିଦେଲେ କୋଉଠୁ? ରୂପାୟ ମାରିଲି। କିଏ ମାରିଲା? ରୂପାୟ ମାରିଲି। କ'ଣ ପାଇଁ ମାରିଲା? ଏଇ ଗାଁ ସାର୍, ସେଇ କଥା ତ ଆମେ ନାଇଁ କହିପାରୁ, ତାଙ୍କ ସାଙ୍ଗେ ତ କିଛି ହେଇନି। ତ ତାପରେ କ'ଣ କଲ ତମେ ଗୁଳି ବାଜିଲା ପରେ? ଗୁଳି ବାଜିଲା ପରେ ଆମ ଗାଁ ଲୋକ ମୁଇଁ ଡାକିଦେଲି। ହଁ, ଡାକିକରି ସେମାନେ ଦେଖିଲେ, ଦେଖିକରି ସତେନି ସେଇମାନେ ଗୁଳିରେ ବାଜି ଦେଇଥିଲେ। ତାକୁ ଗୁଳି କେମିତି ମାରିଲା? ତମ ଘରେ ପଶିକି କେମିତି ଗୁଳି ମାରିଲା? ସେ ସାର୍ କାନ୍ଥ ପରି ସେଇ ଉପରୁ, କାନ୍ଥ ଉପରୁ ଗୁଳିଟା ମାରିଦେଇଛି। ସେଇ ଆମେ ଘର ଭିତରେ ଆମେ ଶୋଇଥିଲି, ଆମେ ତିନି ଜଣ, ମୋର ଛୁଆ ସାଙ୍ଗରେ ଆଉ ମୋର ସ୍ତ୍ରୀ ଆଉ ମୁଁ। ଥାନାରେ କମ୍ପ୍ଲେନ୍ କରିଛି, ଯେ ଥାନା ବାଲା ବି ଯାଇଛି, ସେ ଯାଇ ହେଲା ଆମର ଘର। ସେଇ ଗୁଳି ବି କେଉଁ ଜାଗାରେ ବାଜି ହେଲା, ସେଇ ଗୁଳିଟା ପାଡ଼ି ଯାଇଥିଲା, ସେଇ ଗୁଳିଟା ବି ଜବତ କରିଥିଲେ। ଗୁଳି ସିଧା ବାଜିଥିଲା ମାଇନ ହେମ୍ରମର ମୁଣ୍ଡରେ। ଗୁଳି ଶବ୍ଦରେ ସମସ୍ତେ ଉଠି ପଡ଼ିଥିଲେ ଏବଂ ରୂପାୟକୁ ଧରି ପୋଲିସ ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ମହିଳା ଜଣକ ବାରିପଦାରେ ଚିକିତ୍ସିତ ହେଉଥିବା ବେଳେ ବିଶୋଇ ପୋଲିସ ତଦନ୍ତ ଜାରି ରଖିଛି।